ନମସ୍କାର, ଜୟ ଜଗନ୍ନାଥ। ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଶୁଣିବା ମହାପ୍ରଭୁଙ୍କର ଏକ ଅନନ୍ୟ ଲୀଳା। ବିଗତ ଅଧ୍ୟାୟ ମାନଙ୍କରେ ଆପଣମାନେ ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ମାନବୀୟ ଲୀଳା ବିଷୟରେ, ଯାହାକି ମହାପ୍ରଭୁଙ୍କର ମଞ୍ଚ ସ୍ନାନ ଅର୍ଥାତ୍ ସ୍ନାନ ଯାତ୍ରା। ତାପରେ ବର୍ତ୍ତମାନ କିଛି ଦିନ ହେବ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ରଥଯାତ୍ରାରେ ମହାପ୍ରଭୁ ବାହୁଡ଼ାରେ ଫେରିବା ପରେ ମହାପ୍ରଭୁଙ୍କର ବଡ଼ ଏକାଦଶୀ ଦିନ ସୁନାବେଶ ହୋଇଛି। ଆଉ ସୁନାବେଶରେ ମହାପ୍ରଭୁଙ୍କର ସେଦିନ ଥିଲା ହରିଶୟନ ଏକାଦଶୀ, ଯାହାଦ୍ୱାରା ମହାପ୍ରଭୁ ଆଜିଠୁ 3 ମାସ 4 ମାସ ପାଇଁ ଶୟନ କଲେ। ଆଚ୍ଛା, ମନରେ ଏକ ଅଦ୍ଭୁତ ବିଚାର ଆସେ କି ପ୍ରକୃତରେ ମହାପ୍ରଭୁ କ'ଣ ଶୋଇପାରନ୍ତି ନା? ଇଏ ହେଉଛି ମହାପ୍ରଭୁଙ୍କର ଆଉ ଏକ ମାନବୀୟ ଲୀଳା, ଯାହାଦ୍ୱାରା ସିଏ ମଣିଷମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତି ଆଉ ଗୋଟେ ପରିଚୟ ପ୍ରଦାନ କରନ୍ତି କି ମୁଁ ମଧ୍ୟ ତୁମ ଭଳିଆ ଶୁଏ, ଖାଏ, ପିଏ, ବୁଲେ ଏବଂ ମୋତେ ଦେହ ଖରାପ ହୁଏ ମଧ୍ୟ 15 ଦିନ ପାଇଁ। ତ ସେହିପରି ଇଏ ଏକ ମାନବୀୟ ଲୀଳା, ଯେଉଁଥିରେ ମହାପ୍ରଭୁ ଶ୍ରୀ ହରିଶୟନ ଏକାଦଶୀ ଦିନ ମହାପ୍ରଭୁଙ୍କର ଏକ ବିଶେଷ ନୀତି ହୋଇଥାଏ, ଯେଉଁଦିନ ମହାପ୍ରଭୁ ଶୟନ କରିଥାନ୍ତି। ଖାଲି ଶୟନ ନୁହଁ ମ, ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତ ଆମର ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଆଉ ଏକ ଯାତ୍ରା ଅଛି ପାର୍ଶ୍ୱ ପରିବର୍ତ୍ତନ, ଯାହା ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ଆଉ କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ହୋଇଥାଏ, ଯାହାକୁ ଆମେ ଏକ ଉତ୍ସବର ସହ ପଞ୍ଚୁକ ପାଳନ କରିଥାଉ। କାର୍ତ୍ତିକ ପୂର୍ଣ୍ଣିମାର ବିଭିନ୍ନ ପ୍ରକାର ମା ମାନେ ହବିଷ କରିଥାନ୍ତି। କାର୍ତ୍ତିକ ପୁରାଣ ଆଦି, କାର୍ତ୍ତିକ ମାସ ଭରି ପୁଣ୍ୟ ମାସ, ତା ଦେହରେ ଆମେ ବହୁତ ପୁଣ୍ୟ ଅର୍ଜନ କରିଥାଉ। ସେହା ମଧ୍ୟ ମହାପ୍ରଭୁଙ୍କର ଏକ ଦିବ୍ୟ ଲୀଳା, ଯିଏକି ଏଠି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶୁଅନ୍ତି ମଧ୍ୟ, ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ କଡ଼ ଲେଉଟନ୍ତି ମଧ୍ୟ ଏବଂ ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠିକି ବସନ୍ତି। ତ ଆପଣ ହିନ୍ଦୁ ଧର୍ମରେ ଦେଖିଛନ୍ତି ପାଞ୍ଚ ଜଣ ଦେବତା କିଏ ନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତ ମହାପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ସାକ୍ଷାତ ନାରାୟଣ। ଆଉ ବିଭିନ୍ନ ତତ୍ତ୍ୱବିତ୍ ମାନେ ମଧ୍ୟ କହନ୍ତି ମହାପ୍ରଭୁ ନିଜେ ହେଉଛନ୍ତି ପଞ୍ଚଦେବତା। ତ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଶୟନ ଅଛି, ତ ବର୍ତ୍ତମାନ ମହାପ୍ରଭୁଙ୍କର ଆବସେଣ୍ଟରେ ଯେମିତି ଆପଣ ଦେଖିଛନ୍ତି କିଛି କାର୍ଯ୍ୟ ପାଇଁ ଗୋଟେ ଗୋଟେ ଲୋକଙ୍କର ରହିବା ନିହାତି ଜରୁରୀ ଥାଏ, ଯେହେତୁ ପାଞ୍ଚ ଜଣ ଦେବତାଙ୍କ ମଧ୍ୟରେ ବା ପାଞ୍ଚ ଜଣ ଦେବତା ବର୍ତ୍ତମାନ ଶୟନ ଅବସ୍ଥାରେ ଅଛନ୍ତି, ସେଥିପାଇଁ କୌଣସି ମାଙ୍ଗଳିକ କାର୍ଯ୍ୟ ବର୍ତ୍ତମାନ ଏ ଜଗତରେ ହୋଇପାରିବ ନାହିଁ। ଆପଣ ଦେଖିବେ ବା ବିବାହ ଘର, ଘର ପ୍ରତିଷ୍ଠା, ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ସ୍ଥଗିତ ରହିଛି, କାହିଁକି ନା ମହାପ୍ରଭୁ ବର୍ତ୍ତମାନ ଚିର ନିଦ୍ରାରେ ଅଛନ୍ତି। କିନ୍ତୁ ତତ୍ତ୍ୱ ଦୃଷ୍ଟିରେ ଦେଖିବାକୁ ଗଲେ ମହାପ୍ରଭୁ ପ୍ରକୃତରେ ନିଦ୍ରା ହୁଅନ୍ତି ନାହିଁ। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯିବେ, ସେ ଚକା ଚକା ଆଖିରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ସେ ଚକା ଆଖିକି ଦେଖିକି ତରି ଯାଉଛନ୍ତି ବା ମୁକ୍ତି ପାଉଛନ୍ତି। ତାଙ୍କ ଆଖିରେ ପଲକ ନାହିଁ, ତ ସିଏ କେମିତି ନିଦ୍ରାଗତ ହୋଇପାରିବେ? ସେ କେମିତି, ଯଦି ଜେନେରେଟର ସୃଷ୍ଟିକର୍ତ୍ତା ସୃଷ୍ଟି କରିପାରୁଛନ୍ତି ଆଉ ଡେଷ୍ଟ୍ରୟର ଧ୍ୱଂସ କରିପାରୁଛନ୍ତି, ତ ତାହେଲେ ଅପରେଟର ଯଦି ବନ୍ଦ ହେଇଗଲେ ତାହେଲେ କେମିତି ହେବ? ତାହା ଏକ ମାନବୀୟ ଲୀଳାର ପରିଚୟ, ଆଉ କିଛି ନୁହଁ, ଯିଏକି ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଛନ୍ତି। ଯେହେତୁ ମହାପ୍ରଭୁ ଲୀଳାମୟ ଭଗବାନ, ସେ ଏକ ଲୀଳା ପ୍ରଦର୍ଶନ କରୁଛନ୍ତି। ତ ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଯେଉଁଥିରେ ମହାପ୍ରଭୁ ଶୟନ କରନ୍ତି ଆଉ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉତ୍ଥାପନ କରିଥାନ୍ତି। ଆଉ ହରିଶୟନ ଏକାଦଶୀ ପରଦିନ ଗରୁଡ଼ ଦ୍ୱାଦଶୀ ପଡ଼େ। ଯେହେତୁ ଯିଏ ଗାଡ଼ିରେ ଯିବା ଲୋକ, ମାଲିକ ଯଦି ଶୋଇପଡ଼ିଲା ଘରେ, ତାର ଯାନ ବା ତା ଗାଡ଼ି ସିଏ କ'ଣ ବାହାରେ ବୁଲିବ? ସିଏ ବି ଶୋଇପଡ଼େ। ତ ସେହିପରି ହରି ଶୟନ ଏକାଦଶୀର ପରଦିନ ଗରୁଡ଼ ଦ୍ୱାଦଶୀରେ ଗରୁଡ଼ ମଧ୍ୟ ଶୟନ କରନ୍ତି। ତ ଇଏ ହେଉଛି ଏକ ବିଚିତ୍ର ଲୀଳା। ଏ ଲୀଳା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ, କେବଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ଇଏ ହେଉଛି ଲୀଳାମୟ ଭଗବାନ ଆଉ ଲୀଳାମୟ ଭଗବାନଙ୍କର ବିଚିତ୍ର ଲୀଳା। ତ ଇଏ ହେଉଛି ଆଜିର ବିଷୟ। ନମସ୍କାର, ଜୟ ଜଗନ୍ନାଥ।